पुणि उठिला द्वितीय कोणार्क निर्माण प्रसंग। चंद्रभागा कूळरे पथर रखिला राजस्थान संस्था। अबिकल सूर्य मंदिर ढांचारे कराजिब निर्माण। चंद्रभागा कूळरे निर्माण काम आरंभ परे कोणार्क राजस्व निरीक्षकक नोटिस। निर्माण बेआईन दर्शाई काम बंद करबाकु चिट्ठी करा जायछि। सेपटे चक्रांत करा जाउथिबा नै स्वर उत्तोलन करिछन्ति निर्माण शाळार अध्यक्ष। କୋଣାର୍କରେ ନିର୍ମାଣ ଚାଲିଛି ଦ୍ୱିତୀୟ କୋଣାର୍କ ମନ୍ଦିର। ଅବିକଳ ସୂର୍ଯ୍ୟ ମନ୍ଦିର ଢାଞ୍ଚାରେ କରାଯିବ ନିର୍ମାଣ। ଚନ୍ଦ୍ରଭାଗା ଅଞ୍ଚଳର ଛୋଟ ବାବା ଆଶ୍ରମ ନିକଟରେ 34 ଏକର ଜମିରେ ଦିଲ୍ଲୀର ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ନିର୍ମାଣ କରାଯାଉଛି। ରାଜସ୍ଥାନରୁ ଆସିଛି ଅନେକ କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତି। ତା ସହିତ ଅସ୍ଥାୟୀ ଭାବେ ଆରମ୍ଭ ହୋଇଛି ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ପୂଜାର୍ଚ୍ଚନା। ସମ୍ପୃକ୍ତ ମନ୍ଦିର ନିର୍ମାଣ ଜାଗାଟି ସରକାରୀ ଜାଗା ହୋଇଥିବା ବେଳେ ନିର୍ମାଣ ବେଆଇନ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି କୋଣାର୍କ ରାଜସ୍ୱ ନିରୀକ୍ଷକ। 1923 ମସିହା ପ୍ଲଟ ନମ୍ବର 1655 ଅନୁଯାୟୀ ଏହି ମନ୍ଦିର ନିର୍ମାଣ ସ୍ଥଳୀ ସରକାରୀ ଜାଗାରେ ଅବସ୍ଥିତ। ଏହାକୁ ଇଡ୍କୋକୁ ପ୍ରଦାନ କରାଯିବ। ତୁରନ୍ତ କାର୍ଯ୍ୟ ବନ୍ଦ ପାଇଁ କୋଣାର୍କ ରାଜସ୍ୱ ନିରୀକ୍ଷକ ଚିଠି କରିଥିବା ବେଳେ କାମ ଜାରି ରଖିବାକୁ କହିଛନ୍ତି ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶାଳାର ଅଧ୍ୟକ୍ଷ। କୋଣାର୍କ ମେ ସୂର୍ଯ୍ୟ ପୂଜା ସ୍ଥାପନା ହୋ ଚୁକି ହେ। 7 ଫୁଟ କି ସୂର୍ଯ୍ୟ ଭଗବାନ କି ଭବ୍ୟ ମୂର୍ତ୍ତି ହେ ଉସକି ପୂଜା କି ଜା ରହୀ ହେ ଔର ରଥ କେ ଚକ୍ର କେ ପହିଏ ଶିଳ୍ପ ଇଷ୍ଟମ ଶିଳ୍ପ ସୈକଡ଼ୋ କିଲୋ ପଥର ରାଜସ୍ଥାନ ସେ କୋଣାର୍କ ପହଞ୍ଚ ଚୁକେ ହେ ଔର ହମାରା सोचना है और मानना है कि आगामी माघ सप्तमी तक हम 4 रथ के पहिए सहित 7 घोड़ों सहित एक भव्य मंदिर में है इन भारतवर्ष में है। कोणार्क हेउची उत्कलीय कला भास्कर्यर मुख साखी विश्वर सप्ताचार्य मध्यरे अन्यतम। अर्क क्षेत्र कोणार्क रे द्वितीय कोणार्क चिंता करिवा महापाप। ପୂର୍ବରୁ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ର ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖୁଥିବା ବେଳେ ଶେଷରେ ଓହରି ସତ୍ୟବାଦୀରେ ଆଦିତ୍ୟ ନାରାୟଣ ମନ୍ଦିର ନିର୍ମାଣ ପାଇଁ ପଦକ୍ଷେପ ନେଇଥିଲେ। ତେବେ ଆଉ ଏକ କୋଣାର୍କ ନିର୍ମାଣ ବିରୋଧରେ ଏତଲା ଦିଆଯିବ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ବିରୋଧ କରାଯିବ ବୋଲି କହିଛି ଜିଲ୍ଲା ଅଧିବକ୍ତା ସଂଘ। ଅନ୍ୟପଟେ ଦ୍ୱିତୀୟ କୋଣାର୍କର ପ୍ରଶ୍ନ ଉଠୁନାହିଁ। ସରକାରୀ ଜମିରେ ବେଆଇନ ନିର୍ମାଣକୁ ନେଇ କୋଣାର୍କ ଆର୍ଆଇ ନୋଟିସ୍ କରିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏପରି ଏକ ପରିକଳ୍ପନା ଯିଏ କରିବେ ଆଗ ସେ ସରକାରଙ୍କଠାରୁ ପରମିଶନ ନେବା ଦରକାର, କେଉଁ ଜାଗାରେ କରିବେ କେଉଁଠି କରିବେ ସେଥିପାଇଁ ସରକାର ପରମିଶନ ନେବା ଦରକାର। ତେଣୁ ଏମିତି କୋଣାର୍କର ଦ୍ୱିତୀୟ କୋଣାର୍କ କଥା କହି ଏପରି ଭାବରେ କୋଣାର୍କବାସୀଙ୍କର ଆମର ଓଡ଼ିଶାବାସୀଙ୍କର ମାନେ ଭାବରେ ଘଟଣା ହେଉଛି ସେଣ୍ଟିମେଣ୍ଟରେ ଆଘାତ ଦେବା ଉଚିତ ହେବ ନାହିଁ। ଆମେ ଯୁବ ଅଧିବକ୍ତା ଗୋଟେ ସଚେତନ ନାଗରିକ ଘୋର ବିରୋଧ କରୁଛୁ। ଆସନ୍ତାକାଲି ଏହି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟିବ ଯୁବ ଅଧିବକ୍ତା ସଂଘ ଆଉ ରାଜ୍ୟ ସ୍ତରରେ ବି ଲଢ଼େଇ ହେବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ କୋଣାର୍କର ଯେଉଁ ଆପଣ ଥିଲେ ରଘୁନାଥ ମହାପାତ୍ର ସିଏ ବି ସ୍ୱପ୍ନ ଦେଖିଥିଲେ ଦ୍ୱିତୀୟ କୋଣାର୍କ ବି। ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ନିକଟରେ ବେଆଇନ ଜମିରେ ନିର୍ମାଣ ହେଉଛି ଦ୍ୱିତୀୟ କୋଣାର୍କ ମନ୍ଦିର। ଏବେ ଜନ ଅସନ୍ତୋଷ ତେଜୁଥିବା ବେଳେ ପ୍ରଶାସନ ପକ୍ଷରୁ ଭଙ୍ଗାଯିବା ନେଇ ଆରମ୍ଭ ହେଲାଣି ପ୍ରକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।